କିଛି ମହିଳା ନିଜର ଆବଶ୍ୟକତାକୁ ପୂରା କରିବା ପାଇଁ ପର ପୁରୁଷ ସହିତ ବି ଶାରୀରିକ ସମ୍ପର୍କ ବନାଇ ନେଇଥାନ୍ତି। 19 ବର୍ଷ ବୟସ ଏମିତି ବୟସ ହୋଇଥାଏ ଯେଉଁ ବୟସରେ ଅଧିକାଂଶ ଲୋକମାନେ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇ ନେଇଥାନ୍ତି। ପୁରୁଷଙ୍କ ସହିତ ଦିନରେ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ସ୍ତ୍ରୀର ମନ ଚଞ୍ଚଳ ହୋଇଯାଇଥାଏ। ଯେଉଁ ଝିଅ ସବୁ କଥାରେ କାନ୍ଦି ପକାଇଥାଏ ତେବେ ବୁଝିଯାଆନ୍ତୁ କି ସେହି ଝିଅ ହୃଦୟରୁ ବହୁତ ଭଲ ହୋଇଥାଏ ଓ ସେ କେବେ ବି କାହାକୁ ଦୁଃଖ କଷ୍ଟ ଦେଇନଥାଏ। ସୁନ୍ଦରତା କେବଳ କାଜଲ, ଲିପଷ୍ଟିକ୍, ପାଉଡରରେ ନଥାଏ। ସୁନ୍ଦରତା ଗୋଟିଏ ପରିଶ୍ରମୀ ମହିଳାର ଚେହେରାରେ ଥିବା ଝାଳରେ ବି ଥାଏ। ଝିଅମାନଙ୍କୁ ଏମିତି ପୁଅ ବହୁତ ପସନ୍ଦ ଆସିଥାନ୍ତି ଯିଏ ତାଙ୍କ ପସନ୍ଦ ଓ ନାପସନ୍ଦ ଜାଣିଥାନ୍ତି ଓ ତାଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ଯଦି କୌଣସି ଝିଅ ଆପଣଙ୍କ ସହିତ କଥା ହେବା ସମୟରେ ନିଜ ବାଳ ସହିତ ଖେଳିଥାନ୍ତି ତେବେ ଏହାର ମାନେ ହେଉଛି କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଯଦି କୌଣସି ମହିଳା ବା ପୁରୁଷ ଆପଣଙ୍କୁ କପି କରିବାକୁ ଲାଗନ୍ତି ତେବେ ଏହି କଥାର ଅଧିକ ଚାନ୍ସ ଥାଏ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଏକ ରିସର୍ଚ୍ଚ ଅନୁସାରେ କେବଳ 25% ଲଭ୍ ମ୍ୟାରେଜ୍ ସଫଳ ହୋଇପାରିଥାଏ। ବାକି 75% କେସ୍ରେ ଛାଡ଼ପତ୍ର ହୋଇଯାଇଥାଏ। ବିବାହ କରିନଥିବା ଲୋକମାନଙ୍କ ତୁଳନାରେ ବିବାହ କରିଥିବା ଲୋକମାନଙ୍କର ହସ୍ତମୈଥୁନ କରିବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ଯେତେ ପର୍ଯ୍ୟନ୍ତ ଗୋଟେ ଝିଅ ରାଜି ହୋଇନଥାଏ ଗୋଟେ ପୁଅ ତାଙ୍କ ସହିତ କଥା ହୋଇପାରିନଥାଏ। କପଡ଼ା ବାହାର କରିବା ତ ବହୁତ ଦୂରର କଥା। ଯେଉଁ ପୁରୁଷ ନିଜ ପ୍ରିୟ ମହିଳାଙ୍କ ସହିତ କରୁଛନ୍ତି ବୋଲି ଭାବି ଭାବି ମୁଠି ମାରିଥାନ୍ତି ତେବେ ସେହି ସମୟରେ ସେହି ମହିଳାଙ୍କ ମନରେ ନିଜ ପୁରୁଷ ସାଥୀଙ୍କ କଥା ମନେ ପଡ଼ିବା ସହିତ ରୋମାଣ୍ଟିକ୍ ଫିଲିଂସ୍ ମଧ୍ୟ ଜାଗ୍ରତ ହୋଇଥାଏ। ଯାହାଙ୍କୁ ଆପଣ ଭଲ ପାଉନାହାନ୍ତି ତେବେ ତାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବା ବି ଉଚିତ ନୁହେଁ। ଯେଉଁ ସ୍ତ୍ରୀର ଅଣ୍ଟା ପତଳା ଓ ପଛ ଭାଗ ବଡ଼ ହୋଇଥାଏ ତେବେ ସେହି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷକୁ ସବୁଠାରୁ ଅଧିକ ଆନନ୍ଦ ପ୍ରାପ୍ତ ହୋଇଥାଏ। ଜରୁରୀ ହୋଇନଥାଏ କି ସବୁବେଳେ ପୁରୁଷର ନଜର ଖରାପ ହୋଇଥାଏ। କେବେ କେବେ ମହିଳାର କାର୍ଯ୍ୟକଳାପ ବି ନୀଚ ହୋଇଥାଏ। ଭୋକ ପେଟ, ଖାଲି ପକେଟ, ମିଛ ପ୍ରେମ ମଣିଷକୁ ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ।